कली गैस लगेली सुगुता गैस लगेली पारी गली तापर कप आनी थोइली कफी भितर आगुरी पकई दलिकी देखीदेला मु सब करी ना सब ये नहीं गला कफी शोची अनौची कौची मत बाहर काड़ मुझे धाइबी मोनू ये राधे राधे ये पपी डाउची मोनू ये देखुची मामा लिए कफी आणला मु पीबी गरम कफी धरी होनी टिके धरीदे मुझे धरी पारि मत कि धरबी मुझे धरबी पड़गले हाथ जलिज कफी बाहरला सी डेब से खाली कह मत नि चा केते खुशी हैं हैं हसुची शुणिकी पीटा पीली पीता लगिला गरम अच्छी जीव पड़गला बारे पटे टे जी मुन धाई आसला मु चाची ये गछ पत्र सब मोटा जिम घर आनी उड़े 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 कोपड़ ମୁଁ आइली कफी कौन पीबी जानी आ कुआड़ पीबी आउ हाँ इन जानती ना हाँ अरे घास जहाँ थी सब जाक चांचिली मु टे हालिया हेली ठिया हेली आउ चांचबी तो बॉडी अलसुआ हो ना टे रेस्ट ना पड़ो बुझीपार कौन आपड़ जब मोटा हो कि तो मोर भाया सकाल सकाल उठी घास चाहूँ आप पेट बाहर जाइए कि नही नही दीदी घास चाहे देखिए पेट कमिज पेट एमती थी पेट एमती थी पेट एमती थी एमती हो चाहले झील छाड़ जा ना इन खाली चाहे नहींकि एमती खाली इन खाली आप एमती है कौन कह चल किए किए जाऊँ हाँ गौड़ माइकी ना हो कौ माइकी ना हो गाई दीटा आण तो रख सेवा कर क्षीर कार सी पतला हो पैसा कमेब हाँ मुझे आनी गोटे गाई चल ए चल खाली गड़ू
କ୍ଷୀର ଦେଲେ କ'ଣ ଗୋବର ତ ଦେଉଛି ଆମେରିକା ଯିବ ଗୋବର ଜାପାନ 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 ଲୋକଙ୍କୁ ବହୁତ ପ୍ରିୟ କାଇଁ ଉଠିଲୁ ଏ ଚାଲ ଉଠ ଜାଣିছিବି ଭୂତ ଚାଲେ ତୁ ଏଇଠୁ ଉଠ ସିଆଡ଼େ ଯା ସିଆଡ଼େ ଗଲେ ସେ ଯିବ ଚାଲେ ସେ କାଠ ଚାଷ ଆଣିକି ଭୋଜିରେ କହୁଛି ଜାଣିଛୁ ନା ଖାଲ କରିଦେଲୁଣୁ ଦେଖ ମୁଁ ଜାଣିଛି ଦେଖ ଚିକଣ ଭାବରେ ଜାଣିଛି ସେ ଦେଖ ଖାଲ କରି ସାଇଜ୍ କରିଦେଉଛି ଦେଖୁଛନ୍ତି ତ ବେଶୀ କଥା କହୁଛୁ ହାଣୁଛୁ ନା ଜାଣିଛୁ ନା ତୁ ହାଣ ନା ଆମ ହୁଡ଼ା କରାହେବନି ଆମର ପୁରା ପ୍ଲେନ୍ କରାହେବ ପଡ଼ିଆ ହଁ ବଲ୍ ଫିଙ୍ଗେ ସାଇଡ଼ ଦୂରକୁ ଫିଙ୍ଗେ ବଲ୍ ଏ ଦେଖିଲେ ସିଏ ଯିବ ନା ଜାଣିପାରିବ ତୁ এই যেটা ରାତିରେ ଯେଉଁ ଗୋଟେ କିଛି ଗୋଟେ କୀଟ ଶବ୍ଦ করে ଶୁଣିଥିବେ ସେ ମହାଶୟ ହେଉଛନ୍ତି ଆଙ୍କେ ଦେଖନ୍ତୁ ମୁଁ ଘାସ ଚାଞ୍ଚିଲି ପେଟ ମୋର ଏମିତି ଥିଲା ଏମିତି ହେଇଗଲା ମୁଁ ହାଲିଆ ହେଇଗଲି ଇଏ ଆଣିକିରି ଏରା କ'ଣ ଦେଲା ପିଇବାକୁ କ'ଣ ଦେଲା ନାଣ୍ଡି ବଗୁଲି ପିଇବେ ଆହୁରି ପେଟ ଏମିତି କମିଯିବ ଶାନ୍ତି ମିଠା ହାଲିଆ ଝାଳ କେତେ ବାହାରୁନ ଦେଖୁନ ମୋ କାମ କରିବାର ଫଳ ମୋ ଅପା ଖରାରେ କାମ କରି ହାଲିଆ ହେଇଗଲାଣି ସେଇଟା ମୋ ଅପା ସିଏ ମୋ ଧର୍ମପତ୍ନୀ ଇଏ ମୋର ଝିଅ କାହିଁ ମା ଅନେଇଲୁ ଟିକେ ହଁ କୁଆଡ଼େ ଦୌଡ଼ି ପଳେଇଥିଲୁ କୁଆଡ଼େ ଯାଇଥିଲୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବାକୁ ହଁ ଆଚ୍ଛା ସେଇଟା ଅପା ଘର ଏଇଟା ଆମ ଘର ବୋଉ ଠିଆ ହେଇଛି ବାଡ଼ିରେ ମୂର୍ତ୍ତି ଗୁଡ଼ା ସବୁ ସଫା କରିଦେଲେଣି ଦେଖୁଛନ୍ତି କେତେ କାଶ ହେଇଥିଲା କ୍ଲିନ୍ କରୁଛି ଛୋଟ ଛୁଆ ଯେହେତୁ ବାରିପଟେ ଆସୁଛନ୍ତି ଘାସ ଚାଞ୍ଚିକି ଥକିଗଲି ବୁଝିପାରିଲେ ଯେଉଁମାନେ ଏସିରେ ରହୁଛନ୍ତି ବହୁତ ସୁନ୍ଦର ଲାଇଫ୍ ଷ୍ଟାଇଲ୍ ବଞ୍ଚୁଛନ୍ତି ଜିମ୍ କିମ୍ବା ଏକ୍ସରସାଇଜ୍ କରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ଜରୁରୀ କଥା ଭାଇ ନିହାତି ଭାବରେ ସକାଳୁ ସକାଳୁ ଘଣ୍ଟାଏ କାମ କର ଯେମିତି ପୁରା ଝାଳ ବାହାରିଯିବ ଦେହରୁ ମୋର ପୁରା ଝାଳ ବାହାରିଗଲା ଦେହରୁ ବହୁତ ଲଙ୍ଗ୍ ଟାଇମ୍ ହେଲା ଏମିତି ମାନେ ହାର୍ଡ଼ ୱାର୍କ ହେଇନଥିଲା ଏମିତି ଯେମିତିକି ବାହାରେ ଆଉଟ୍ ଫିଲ୍ଡରେ କାମ କରିବା ପୁରା ହାର୍ଡ଼ ୱାର୍କ ଖାଲି ଏମିତି ହାର୍ଡ଼ ୱାର୍କ ନୁହେଁ ଯେଉଁ ଆମେ ଯାଇକି ଏସି ରୁମ୍ରେ ଡମ୍ବଲ୍ସ ଟେକିବା ସିଏ ଅଲଗା ପ୍ରକାର କ୍ଷେତିବାଡ଼ି ଚାଷ ଜମିରେ କାମ କରିବା ତାର ଅଲଗା ପ୍ରକାର ଏକ୍ସରସାଇଜ୍ ଜୟ ଜଗନ୍ନାଥ ସମସ୍ତେ ହାର୍ଡ଼ ୱାର୍କ କରନ୍ତୁ ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ ଥକିଗଲି ପୁରା ଗୋଟେ ଗ୍ଲାସ୍ ମିଶ୍ରି ନଣ୍ଡା ବୋଲି ପାଣି ପିଇଲି କଫି ପିଇଥିଲି ବ୍ଲାକ୍ କଫି ଏତେ ଟାୟାର୍ଡ଼ ସାଧାରଣ 200 ସ୍କୋୟାର ଫୁଟ 250 ସ୍କୋୟାର ଫୁଟ ହେବ ସେଇ ଫିଲ୍ଡଟା
ଗୋଟେ ଘାସ ଥିଲା ସେଇଟା ସଫା କରୁଥିଲି। ଦେଖନ୍ତୁ मेरी तरह तुम भी कभी प्यार करके देखो ना, प्यार करके देखो ना, प्यार करके देखो ना, प्यार करके देखो ना। बाय। कौन है? कौन कराई? अच्छा न गाधेगी पापा गाधेबू तापर सब लगू। कौन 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 ଆରେ ଭାତ ଚାଉଳଟା ଭଲ ନୁହଁ। ଭଲ ନାହିଁ। ଆଚ୍ଛା କ'ଣ ହେଇଛି? ପୁରା ହାତକୁ ଲାଗୁଛି ଅଠା ଅଠା। ଏବେ ଏବେ ଭାତ ଆଣ୍ଟ ଅଛି ତଥାପି ହାତକୁ ଖାଲି ଅଠାଟା ଲାଗୁଛି। ପେଜ ଦେଖ ତ ଡୁବେଡେ ପେଜ ବାହାରିଲା ପରା। ପାଣି ଜାଣି ଅଧିକ ତଥାପି ଭାତଟା ଭଲ ବାସ୍ ସେତିକି ଖାଇବା। ନୂଆ ଚାଉଳଟା ନା? हाँ गेटटा खोली बंद। ଲଙ୍ଗ୍ ଭିଡ଼ିଓ କରୁଛୁ, ଲଙ୍ଗ୍ ଦରକାର ନାହିଁ, ଟିକେ ଏ ସର୍ଟ ଭିଡ଼ିଓ ଟିକେ ଟିକେ ବଢ଼ିବ, ଯଦି ଲଙ୍ଗ୍ କଲେ କ'ଣ ହେବ?
good. Ay.